ଜଳ ଯୋଗାଣ ପ୍ରକଳ୍ପ ଅଧୀନରେ କାର୍ଯ୍ୟକର୍ତ୍ତା ପମ୍ପ ଡ୍ରାଇଭର ଦୀର୍ଘଦିନ ଧରି ପ୍ରାପ୍ୟ ନ ପାଇ ସିମୁଳିଆ ବ୍ଲକ ସମ୍ମୁଖରେ ସେମାନଙ୍କ ପରିବାର ଧରି ଆମରଣ ଅନଶନରେ ବସିଛନ୍ତି। ସୂଚନାରୁ ପ୍ରକାଶ, ସିମୁଳିଆ ବ୍ଲକ ଅଧୀନରେ ବିଭିନ୍ନ ପଞ୍ଚାୟତରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଅଧୀନରେ କାର୍ଯ୍ୟ କରୁଥିବା 16 ଜଣ ପାଣି ପମ୍ପ ଡ୍ରାଇଭର 2015ରୁ ଦୀର୍ଘ 6 ବର୍ଷ ହେଲା କୌଣସି ପ୍ରାପ୍ୟ ପାଇପାରି ନାହାନ୍ତି। ଏ ସଂକ୍ରାନ୍ତରେ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅବଗତ କରାଇଥିଲେ ବି ତାଙ୍କ ଗୁହାରି କେହି ଶୁଣିନଥିଲେ। ବାଧ୍ୟ ହୋଇ ଆଜି ସେମାନଙ୍କ ପରିବାର ଧରି ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ବସିଥିବାର ଦେଖାଦେଇଛି। ସେମାନଙ୍କର ପ୍ରାପ୍ୟ ନ ମିଳିବା ପର୍ଯ୍ୟନ୍ତ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।